ଦିନ ଗଡ଼ୁଛି, ରହସ୍ୟ ବଢ଼ୁଛି। ପାରଳାଖେମୁଣ୍ଡି ଏସ୍ଟିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ପଛର ଅସଲ ରହସ୍ୟ କ'ଣ ତାହା ଏବେ ବି ଅସ୍ପଷ୍ଟ। ଆଜି ଏସ୍ପିଙ୍କୁ ଭେଟିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଗଜପତ ଏସ୍ପି ତପନ କୁମାର ପଟ୍ଟନାୟକ, ଅତିରିକ୍ତ ଏସ୍ପି ପାରଳାଖେମୁଣ୍ଡି ଏସ୍ଡିପିଓ ସହ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଏସ୍ପିଙ୍କ ସହିତ ଆଲୋଚନା କରୁଛନ୍ତି। ଏସ୍ଟିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ହତ୍ୟା ମାମଲାରେ ଅଧିକ ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ସମସ୍ତ ପ୍ରକାର ସହଯୋଗ କରିବ ଗଜପତି ପୋଲିସ। ତ ଜିତେନ୍ଦ୍ର ବାରିକ ଆମ ପାରଳାଖେମୁଣ୍ଡି ପ୍ରତିନିଧି ଅଛନ୍ତି, ସିଧାସଳଖ ନେଇ ଚାଲୁଛୁ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, କ୍ରାଇମବ୍ରାଞ୍ଚର ଡେ ୱାନ୍ରେ ଆଜିର କାର୍ଯ୍ୟକଳାପ କେଉଁଭଳି ରହିଛି ଏବଂ କେଉଁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ନିଜ ତଦନ୍ତକୁ ଆଗକୁ ବଢ଼ାଉଛି ଡେ ୱାନ୍ରୁ? ନିଶ୍ଚିତ ଭାବରେ ଅପୂର୍ବ, ଗୋଟିଏ ଯଦି କଥା କହିବା, ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ରହସ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଏହା ଗୋଟିଏ ପାରାଖେଣ୍ଡରେ ଚର୍ଚ୍ଚାରେ ମଧ୍ୟ ପାଲଟିଛି। ଗୋଟିଏ ପଟେ ଯଦି କହିବା, ପୋଲିସ ତା'ର ତଦନ୍ତ ଗୋଟିଏ ପଟେ କରିଯିବା ପରେ କ୍ରାଇମବ୍ରାଞ୍ଚର ଟିମ୍ ଗ୍ରେ ୱାନ୍ରେ ଆଜି ପହଞ୍ଚିଛନ୍ତି ଏସ୍ପିଙ୍କ ପାଖରେ। ଏସ୍ପି ଆରକ୍ଷୀ ଅଧିକ୍ଷକ ତପନ କୁମାର ପଟ୍ଟନାୟକଙ୍କ ପାଖରେ ବସିଛନ୍ତି, ତା ସହ ଆଡ଼ିସନାଲ୍ ଏସ୍ପି ମଧ୍ୟ ଅଛନ୍ତି ଏବଂ ଏସ୍ଡିପିଓ ପାରାଖେମୁଣ୍ଡି ରାମକୃଷ୍ଣ ପତି ମଧ୍ୟ ଅଛନ୍ତି, ଯାହା ଆଲୋଚନା କରୁଛନ୍ତି କେସ୍ କିପରି। ତ କ୍ରାଇମବ୍ରାଞ୍ଚର ଟିମ୍ ପାରଳାଖେମୁଣ୍ଡିରେ ପହଞ୍ଚିବା ପରେ ଗଜପତି ଏସ୍ପିଙ୍କ ସହିତ ଆଲୋଚନା କରୁଛନ୍ତି, ଏସ୍ଡିପିଓ ତଦନ୍ତ କରିବ, ସମସ୍ତ ପ୍ରକାର ସୁବିଧା। ହଁ ଜିତେନ୍ଦ୍ର କୁହନ୍ତୁ। ନିଶ୍ଚିତ ପୂର୍ବ, ଏସ୍ପିଙ୍କ ପାଖରେ ବର୍ତ୍ତମାନ ଅଛନ୍ତି ଏସ୍ଡିପିଓ ରାମକୃଷ୍ଣ ପତି ଏବଂ ଆଡ଼ିସନାଲ୍ ଏସ୍ପି ମଧ୍ୟ ଅଛନ୍ତି ଏବଂ ଏସ୍ପି ସ୍ୱତନ୍ତ୍ର ଭାବରେ ଆଲୋଚନା ମଧ୍ୟ କରୁଛନ୍ତି ପୁଙ୍ଖାନୁପୁଙ୍ଖ ଭାବରେ। କ୍ରାଇମବ୍ରାଞ୍ଚର ଟିମ୍ ଯେଉଁ ଚାରିଜଣିଆ ଟିମ୍ ଆସୁଛନ୍ତି ସେମାନେ ମଧ୍ୟ ଆଲୋଚନା କରୁଛନ୍ତି କେସ୍ର ଦିଗ କେଉଁ ଦିଗ ଆଡ଼େ ଯିବ, କେସ୍ କିପରି ମାନେ ତଦନ୍ତ କରାଯିବ, କେଉଁ କେଉଁ ଦିଗ ନେଇକି ତଦନ୍ତ କରାଯିବ ତାହା ପ୍ରଥମେ ଆଲୋଚନା ହେଉଛି। ତା ପରବର୍ତ୍ତୀ ସମୟ ଡେ ୱାନ୍ରେ ଆଲୋଚନା ବର୍ତ୍ତମାନ କାଗଜ ଯାହା ଡକ୍ୟୁମେଣ୍ଟ ଅଛି ସବୁ କ୍ରାଇମବ୍ରାଞ୍ଚକୁ ଦିଆଯିବ। ଏସ୍ପି ତପନ କୁମାର ପଟ୍ଟନାୟକ ଯାହାକୁ ସୂଚନା ଦେଉଥିଲେ ଯେ ସମସ୍ତ ପ୍ରକାର ସହଯୋଗ କରାଯିବ କ୍ରାଇମବ୍ରାଞ୍ଚକୁ ଗଜପତି ପୋଲିସ ପକ୍ଷରୁ ଏବଂ ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ପଦକ୍ଷେପ ଜଣାପଡ଼ିବ ଅପୂର୍ବ। ତେବେ ଜିତେନ୍ଦ୍ର, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ପୋଲିସର ତଦନ୍ତ ଯେଉଁ ପର୍ଯ୍ୟନ୍ତ ଆଗେଇଥିଲା ତାହାପରେ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ କରିବ ପୋଲିସର ସେହି କ୍ଲୁ ସହିତ, ନା କ୍ରାଇମବ୍ରାଞ୍ଚ ପୁଣି ଥରେ ମୂଳରୁ ତଦନ୍ତ ଆରମ୍ଭ କରିବ? କେଉଁଭଳି ଭାବେ ସୌମ୍ୟଙ୍କର ମୃତ୍ୟୁ ହେଲା ଏବଂ ପୁଣି ଘରେ ପହଞ୍ଚି ଜେରା କରିବ ବିଦ୍ୟାଭାରତୀ ତାଙ୍କ ପରିବାରକୁ, ସୌମ୍ୟଙ୍କ ପରିବାରକୁ, ଏ ନେଇ କିଛି ସୂଚନା ମିଳୁଛି? ନିଶ୍ଚିତ ଭାବରେ ଅପୂର୍ବ, ବର୍ତ୍ତମାନ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଯେଉଁ ହତ୍ୟା ନା ଆତ୍ମହତ୍ୟା ନା ଦୁର୍ଘଟଣା, ଏହା ଗୋଟିଏ ବଡ଼ ପ୍ରଶ୍ନ ହୋଇ ଉପୁଜିଥିଲା ପାରାଖେଣ୍ଡି ପୋଲିସକୁ ଏବଂ ଯିଏ ଇନଚାର୍ଜ ଥିଲେ ଆଇଆଇସି ନିଜେ, ସେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ମଧ୍ୟ କରୁଥିଲେ। ଏସ୍ପି ନିଜେ ସେଇ ଘରକୁ ମଧ୍ୟ ଯାଇଥିଲେ ଯେଉଁ ଘରେ ଇନ୍ସିଡେଣ୍ଟ ହୋଇଥିଲା, ତା ଡେମୋ ମଧ୍ୟ ଦେଖିଥିଲେ। ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ଟିମ୍ ଆସିଛନ୍ତି ପୋଲିସକୁ ସହଯୋଗ କରିବା ପାଇଁ ଏବଂ ତଦନ୍ତ କିପରି ସଠିକ୍ ରୂପରେ ଯିବ ତାହା ତଦନ୍ତ ଆରମ୍ଭ କରିବେ। ପୋଲିସ ଯେଉଁ ପର୍ଯ୍ୟନ୍ତ ତଦନ୍ତ କରି ସାରିଛି ତା ପରବର୍ତ୍ତୀ ତ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଯେଉଁ ମୃତ୍ୟୁ ରହସ୍ୟ ରହିଛି, ତାହା ମୃତ୍ୟୁ, ହତ୍ୟା, ଆତ୍ମହତ୍ୟା ନା ଦୁର୍ଘଟଣା, ଏ ତିନୋଟି ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଆରମ୍ଭ କରୁଛି ଏବଂ ଖୁବ୍ ଶୀଘ୍ର ଏହି ଘଟଣାର ରହସ୍ୟ ଉନ୍ମୋଚିତ ହେବ ବୋଲି ଆଶା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବାରିକ ଆମ ପ୍ରତିନିଧି ଏ ନେଇ ପୁରା ଅପଡେଟ୍ ଦେଉଥିଲେ।